ଟିକେ ଆସ ପଚାର କ'ଣ ହେଲା? ମୋ ନାଁ ହେଲା ବଳରାମ ସାହୁ। ଘର ଭଣ୍ଡାରୀ ଦକ୍ଷିଣ। କ'ଣ ଘଟଣା ହେଲା? ଖଣ୍ଡାର ପୋଖରୀ ଦକ୍ଷିଣ ଲକ୍ଷ୍ମୀପୁର ଦକ୍ଷିଣ ଦକ୍ଷିଣ। କ'ଣ ଘଟଣା ହେଲା? ଘଟଣା କି ଭଲ ଟିକେ ପିଲା କ'ଣ ପ୍ରୋବ୍ଲେମ୍ ଥିଲା, କହିଲେ କି ଯାଇଥିଲେ ଆମେ ମେଡ଼ିକାଲ ଚେକଅପ୍ କରାଇଥିଲୁ। ସେମାନେ କହିଲେ କି ଆମେ ସକ୍ସେସ୍ କରାଇଦେବୁ ବୋଲି, ଅପରେସନ୍ କରିବାକୁ ପଡ଼ିବ। କିଏ କହିଲେ? ଅପୁ ସାର୍ ସେମାନେ କହିଲେ କି ତମେ ବୁଧବାର ମାନେ ଡେଟ୍ ଦେଲେ, କହିଲେ ବୁଧବାର ଆପଣଙ୍କର ଅପରେସନ୍ ହେବ। କ'ଣ ପ୍ରୋବ୍ଲେମ୍ ଥିଲା? ପ୍ରୋବ୍ଲେମ୍ ପିଲା କ'ଣ ପିଲା ଘର ଟିକେ ଛୋଟ ଅଛି, ଆଉ ସେଇଟାକୁ ଆମେ ଅପରେସନ୍ କରି ବଡ଼ କରିବୁ। ଆଉ ସେଥିପାଇଁ ପୂର୍ବରୁ ପ୍ରୋବ୍ଲେମ୍ ହେଇଥିଲା, ତ ସେଥିପାଇଁ ଭାବିଲୁ କି ଅପରେସନ୍ କଲେ ଭଲ ହେବ। ସେଇଠୁ କ'ଣ ପ୍ରୋବ୍ଲେମ୍ ହେଲା? ତ ଏମାନେ କହିଲେ କି ଆମେ 2 ଘଣ୍ଟା ସକାଳୁ ଆସିଲୁନି, କହିଲେ ମାନେ ବୁଧବାର ଦିନ ଆସିକି ପହଞ୍ଚ ବୋଲି। ଆମେ ବୁଧବାର ଆସିକି ପହଞ୍ଚିଲୁ। ସକାଳୁ ପୁରା ଏମାନେ କ'ଣ କରୁଛନ୍ତି ତ ସେଠି କ'ଣ ଅସୁବିଧା ହେଲା ବୋଲି କହୁଛ? ବର୍ତ୍ତମାନ ସେମାନେ କହିଲେ ଆମକୁ ଟାଇମ୍ 2 ଘଣ୍ଟା ଆମେ ଅପରେସନ୍ ପାଇଁ ଟାଇମ୍ ନେବୁ। ଏମାନେ 6:29ରେ ଏଣ୍ଟ୍ରି କଲେ, ଆଉ 9:31 କି 32 ବେଳକୁ କାଢ଼ିଲେ। କାଢ଼ିଲେ ବୋଲି ତା ପୂର୍ବରୁ ଯେତେବେଳେ ବଡ଼ ଦିଦିଙ୍କୁ ଡାକିଲେ, ତାପରେ ଜିଜୁଙ୍କୁ ଡାକିକି ଏଇ କଥା କହିଲେ କି କ'ଣ ତାଙ୍କ ଭିତରେ କଥା ହେଲା। ତାପରେ ଶୁଣିଲୁ କି ସେମାନେ ଡେଟ୍ ଘୋଷଣା କଲେ। କେତେ ଟଙ୍କା ଆଉ ଅପରେସନ୍ ସେ କ'ଣ କଲେ କ'ଣ ନାହିଁ ସେ ବିଷୟରେ ଆମେ କିଛି କରିପାରିବୁନି। ସେ କ'ଣ କରିଛନ୍ତି ସେ ବିଷୟରେ ଆମେ କିଛି କହୁନି। ତ କ'ଣ ଘୋଷଣା କଲେ? ଡେଥ୍ ବୋଲି ଘୋଷଣା କରୁଛନ୍ତି। କେତେ ଟଙ୍କା ଅପରେସନ୍ ପାଇଁ କେତେ ଟଙ୍କା କରିଥିଲେ? ଅପରେସନ୍ ପାଇଁ 18,000 ଟଙ୍କା କହିଥିଲେ। କେତେ ଦେଇଥିଲେ ଆପଣ? ଆମେ 18,000 ଟଙ୍କା ଦେବା ପାଇଁ ରାଜି ଥିଲୁ। ନା କେତେ ଦେଇଥିଲେ ଆଡ଼ଭାନ୍ସ? କହିପାରିବିନି। ପଇସା କ୍ୟାସ୍ ନେଇକି ଯାଇଥିଲୁ ଦେବା ପାଇଁ।